ଆଞ୍ଚ ଲାଗିଲା ଆମର ଏଇନା ଆଞ୍ଚରେ ଯାହା ହବ ସାଙ୍ଗମାନେ କ'ଣ କରିବା ଇଏ ସଜେଇଛି ଆଉ କ'ଣ କରିବା ଆମେ ଯାହା ଗାଁରେ ରହିକି ବଞ୍ଚି ଯାଉଛୁ ସହରରେ ଯେଉଁମାନେ ଅଛନ୍ତି ଭାରି ହଇରାଣ ହେଉଥିବେ ଗାଁରେ ତ ଚୁଲି ଅଛି ନା ଭିତରେ ଭିତରେ ଜଳିଲାଣି ଉପରକୁ ଆସିନି ଜଳିଲାଣି ଜଳୁଛୁ କିନ୍ତୁ ଭିତରେ ଆସିନି ଚା ଧୂଆଁ ଦିଆ ନାଗିବ ନା ଉପରେ ଦେଇଛି କାହିଁ ନା ଟିକେ ତାତ ଅଧିକା ଆସିବା ଧୂଆଁ ଦିଆ ନାଗିବ ନା ରହୁନ ଟିକେ ରହିଯା ଲାଗିଯାଉ ବସିଯା ସେ ଖାଉ ଏ ନା ଖାଇଦେ ଆମ ଆଞ୍ଚ ଟିକେ ଲାଗିପାରୁନି ସେଥିପାଇଁ ଚାଟା ହେଇପାରୁନି ଚାଟା ଆମର ଘୋରା ହେଇ ରହିଲା ପଛରେ ହବ ଆଉ ଖାଇଦେ ନା ତା ଚକର ଦେଇ ସେ ଖାଇଦେବ ଜଳିଲାଣି ନିଆଁଟା ଉପରକୁ ଆସନ୍ତାଣି ଉପରେ ଯୋଉ କୋଇଲାଟା ଦେଇନି ସେଇଗୁଟା ହିଁ ଜଳୁଛି ଉପରେ ଜଳୁଛି ହଁ ଲାଗିଲା ଲାଗିଲା ଉପରେ ଦେଇନି କି କୋଇଲାଟା ସେଇଟା ରାଗିଗଲେ ତାଉଟା ଭଲ ହବ ଇଏ ଆମର ଚୁଲି ପକାଇ ବଇଛନ୍ତି ଆଉ ଜଣେ ଏଠି ବଇଛନ୍ତି ଜଗିକି ତାଙ୍କୁ କିଏ ତାଙ୍କୁ ନେଇ ପଳେଇବ ବୋଧେ ଏଇ ଆଞ୍ଚଟା ଆମର ଏଇ କରିଛନ୍ତି ଗ୍ୟାସ୍ ନାହିଁ ଆଉ କ'ଣ କରିବା ହଁ ଜଳ ହେଇଠି ରୁଟି କରିଦେବା ଚାଟା ବସେଇ ଦିଅ ଏଇଠି ରୁଟି କରିବା ଆଳୁ ଭଜା କରିଦିଅ ଆଳୁ ଭଜା ଆଳୁ କାଟିଦିଅ ଆଗ ଭଜା ହେଲା ଭିତରେ ଅଟା ଚକଟିଦେବ ଏଇଟାକୁ ଟେକି ନେଇଯିବା ଘର ହଁ ଏଇଠି କରିବା ଏଇଠି କ'ଣ ଅଛି ମୁଁ କହିଲି ଏଠି କରିବ ନା ଘରକୁ ନେଇଯିବ ନା ଏଇଠି ଅଛି ତୁ କ'ଣ କରୁଛୁ ଟେକି ହବନି ନା ଏଠି ଥାଉ ପବନ ଦଉଛି କରିବା କାଇଁ ବଇଛୁ ତତେ ଗୋଟେ କାମ କହିଥିଲି କରିବା ଗୋଟେ ସବସ୍କ୍ରାଇବ୍ ବଢ଼େଇ ପାରୁନ ତମେ ଗୋଟେ ସବସ୍କ୍ରାଇବ୍ ବଢ଼େଇ ପାରୁନ କଥା କ'ଣ ଭାବୁଛ ଇଏ ଦି ମୁଠି ଦେଖ ଖାଉଛନ୍ତି ଏଠି ତୁ କ'ଣ ତମ ସ୍କୁଲ ଚାଲୁ ହେଇଗଲା ନା କ'ଣ ତମ ସ୍କୁଲ ଚାଲୁ ହେଇଗଲାଣି